ସମସ୍ତେ ଆସିଲେ ମର୍ତ୍ତ୍ୟ ମଣ୍ଡଳକୁ ଆଜ୍ଞା, ଧନଞ୍ଜୟ ବି ମର୍ତ୍ତ୍ୟ ମଣ୍ଡଳରେ, ଆଉ ଇଏ କେତକୀ ମଧ୍ୟ ମର୍ତ୍ତ୍ୟ ମଣ୍ଡଳରେ। କିନ୍ତୁ ଏତିକି ତଫାତ୍, ଜଣେ ହେଲା ରାଜା ଘରେ ଜନ୍ମ, ଆଉ ଜଣେ ହେଲା ଘୁଷୁଡ଼ି ଘରେ ଜନ୍ମ। ଘୁଷୁଡ଼ି ନିଜେ ହେଲା ଆଜ୍ଞା। ଇଏ ଯେଉଁ ରାଜା ପୁତ୍ରକୁ ପାଇସାରିଲା ପରେ, ଇଏ ପୁତ୍ର ବେଳକୁ ବେଳ ବେଳକୁ ବେଳ ବଡ଼ ହେଉଥାନ୍ତି। ରାଜକୁମାର ବଡ଼ ହେଲା ପରେ ଇଏ ଧର୍ମବନ୍ତ ରାଜା ରଘୁନାଥଙ୍କର ମୃତ୍ୟୁ ସମୟ ଉପନୀତ। ରଘୁନାଥ ରାଜାଙ୍କର ମୃତ୍ୟୁ ପରେ ଏକମାତ୍ର ଅଲି ଅଲି ପୁତ୍ର, ଇଏ ଯିଏ ଧନଞ୍ଜୟ ଶବର ଏଇ ଜନ୍ମରେ ହେଇଛନ୍ତି ପଦ୍ମାବତୀଙ୍କର ପୁତ୍ର ରାଜକୁମାର, ହେଲେ କିଏ ନା ସୌରାଷ୍ଟ୍ରନଗରର ସମ୍ରାଟ। ସୌରାଷ୍ଟ୍ରର ରାଜ ଆସନର ରାଜଗାଦୀକୁ ହାସଲ କରୁଛନ୍ତି କିଏ ନା ପୂର୍ବ ଜନ୍ମର ଧନଞ୍ଜୟ ଶବର ଆଜ୍ଞା। ଇଏ ହେଲେ କିଏ ନା ଦିବଞ୍ଜୟ ରାଜା। ଇଏ ରାଜା ସତ୍ୟାନୁପଥ, ଧର୍ମ ଅନୁସରଣ, ଆଉ କ'ଣ ସବୁଥିରେ ଆଜ୍ଞା ପରିପୂର୍ଣ୍ଣ ହେଲେ କିଏ ନା ଇଏ ରାଜା। ଇଏ ରାଜା ସବୁଥିରେ ପରିପୂର୍ଣ୍ଣ ଆଜ୍ଞା। ଏତିକି ସ୍ୱୟଂ ତୁ ସ୍ୱର୍ଗରୁ ଆଶୀର୍ବାଦ ମିଳିଥିଲା, ହେ ଧନଞ୍ଜୟ ତୁମେ ରାଜଘରେ ଜନ୍ମ ନେଲେ ମଧ୍ୟ ତୁମର ପୂର୍ବ ଜନ୍ମର ସମସ୍ତ କଥାକୁ ମନେ ପଡ଼ିବ, ମନେ ପଡ଼ିବ, ମନେ ପଡ଼ିବ ଆଜ୍ଞା ଆଜ୍ଞା। ଯେତେବେଳେ ସମ୍ରାଟ ହେଇଗଲେ, ରାଜ ଆସନରେ ବସିଲା ଆଜ୍ଞା, ପୂର୍ବ ଜନ୍ମ କଥା ମନେ ପକେଇଲା ଆଜ୍ଞା। କ'ଣ ପୂର୍ବ ଜନ୍ମ କଥା ମନେ ପକେଇଲା କ'ଣ ଆଜ୍ଞା ନା, ପୂର୍ବ ଜନ୍ମ କଥା ଏତିକି ମନେ ପକେଇଲା, ମୁଁ ଏତିକି ପୁଣ୍ୟ କରିଥିବାରୁ କ'ଣ ହେଲା ନା, ମୁଁ ଏତେ ପୁଣ୍ୟ ପାଇଲି, ଏତେ ପୁଣ୍ୟର ଫଳରେ ମୁଁ ରାଜଗାଦି ପାଇଲି। ଆଉ ଯଦି ମାତ୍ର ଗୋଟିଏ ଥର, ଗୋଟିଏ ଥର, ଗୋଟିଏ ରାତି ଉପାସ ବ୍ରାହ୍ମଣକୁ ମୁଁ ଖାଇବାକୁ ଦେଇଥିଲି, ବର୍ତ୍ତମାନ ତ ମୋ ରାଜଦରବାରରେ ସବୁ ଭରପୂର୍ଣ୍ଣ, ଭଣ୍ଡାର ଘର ଭରପୂର୍ଣ୍ଣ, ମୁଁ ପ୍ରତ୍ୟେକ ଦିନ ଦ୍ୱିଜ ଆଉ ବୋଲେ ବ୍ରାହ୍ମଣଙ୍କୁ, ଭିକାରୀଙ୍କୁ ଅର୍ଣ୍ଣ ବସ୍ତ୍ର ବାଣ୍ଟି ଚାଲିବି, ଦାନ କରିବି, ଦାନ କରିବି, ଦାନ କରିବି ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଏପଟେ କେତକୀ ଘୁଷୁଡ଼ି ଘରେ ଜନ୍ମ ନେଇଛନ୍ତି, ଇଏ ଘୁଷୁଡ଼ି ପବଲ ଭିତରେ ଇଏ କ'ଣ ହେଇଛି, ଘୁଷୁଡ଼ିର ସ୍ୱଭାବ କ'ଣ ଆଜ୍ଞା, ବିପ୍ରା ଭୋଜନା ପ୍ରିୟା ମୟୂରା ମେଘ ଦର୍ଶନା କାକହ ସର୍ବରସାନ ଭୁକ୍ତା ବିନା ମେଧ୍ୟମ ନ ତୃଷ୍ୟତି। କୁଆକୁ ଯେତେ ଖାଦ୍ୟ ଦିଅନ୍ତୁ, ଯଦି ସେ ମେଧ ବା ମଳ ନ ଖାଏ ସନ୍ତୁଷ୍ଟ ଯେପରି ନ ହୁଏ, ଘୁଷୁଡ଼ି ମଧ୍ୟ ଘୁଷୁଡ଼ିକି କେଉଁଠି ପାଚିଲା କଦଳୀ ଶୁଆ ଦିଏ ଆଜ୍ଞା କଥାରେ ଆସେ। କିନ୍ତୁ ଏ ଯେଉଁ କେତକୀ ଜନ୍ମ ନେଇଛି ଘୁଷୁଡ଼ି ପଲ ଭିତରେ, ଘୁଷୁଡ଼ି ଜୋନିରେ ଜନ୍ମ ନେଇଛି, ଇଏ କିନ୍ତୁ କ'ଣ କରିଲା ନା, ସେଇ ଘୁଷୁଡ଼ି ଜୋନିରୁ ମୁକ୍ତ ହେବା ପାଇଁ ଅନବରତ ସେଇ ମହାପ୍ରଭୁଙ୍କର ନାମକୁ ସ୍ମରଣ କରୁଥାଏ, ଯେଉଁ ମହାପ୍ରଭୁଙ୍କ ପାଇଁ ଯମଦଣ୍ଡ ନ ଭୋଗିକିନି ଇଏ କ'ଣ କରୁଛି ନା, ମର୍ତ୍ତ୍ୟ ମଣ୍ଡଳରେ ଆଉ ଥରେ ଆସିଛି ପୁଣ୍ୟ କରିବା ପାଇଁ, ଯେଉଁ ପୁଣ୍ୟ ପ୍ରଭାବରେ ଆଉ ଯମଦଣ୍ଡ ଭୋଗିବାକୁ ପଡ଼ିବନି। ଥରେ ସିନା କ୍ଷମା ପାଇଗଲା, ଆଉ ଥରେ ଯଦି ଅପରାଧ କରେ ପୁନର୍ବାର ସେ ଦଣ୍ଡ ପାଇବ, ତାକୁ ଡରିକିରି ଇଏ କ'ଣ କରୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିଜେ କ'ଣ ଜପୁଥିଲା, ତା ନୁହେଁ ତା ନୁହେଁ, ଯେଉଁଠି ହରିନାମ ଉଚ୍ଚାରଣ ଆସୁଥିଲା, ଯେଉଁଠି ହରିନାମ ଶୁଭୁଥିଲା, ଇଏ ଘୁଷୁଡ଼ି ମଳ ଖାଇବା ସ୍ୱଭାବ, କିନ୍ତୁ ଏ ମଳ ନ ଖାଇକିନି କ'ଣ କରୁଥିଲା ନା, ଅନବରତ ହରିଙ୍କି ସ୍ମରଣ କରୁଥିଲା, ଇଏ ଜୋନିରୁ କେମିତି ମୁକ୍ତି ପାଇବ। ଆଉ ଯେଉଁଠି ହରିନାମ ଭାସି ଆସୁଥିଲା ସେଇ ଜାଗାରେ ଯାଇକି ରହୁଥିଲା, ସେଇ ଜାଗାରେ ବସୁଥିଲା, ଅର୍ଥାତ୍ ଏ ଜନ୍ମରେ ଆଉ ଅପରାଧ କରିବନି, ଏ ଘୁଷୁଡ଼ି ଜନ୍ମରୁ କିପରି ମୁକ୍ତି ହେବ ସେଇଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲା।